ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା, ଆପଣମାନଙ୍କୁ ସାଧନାଜ ଆଇଡ଼ିଆ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ଆଳୁ ରସୁଣ ବତୁଆ। ତ ସେଥିପାଇଁ ମୁଁ ଏଠି ଚାରିଟା ଛୋଟ ଆଳୁକୁ ଏମିତି ପତଳା ପତଳା କରି କାଟି ନେଇଛି। ଏ ସବୁକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଏଥିରେ ଦୁଇଟି ଟମାଟୋକୁ ପତଳା ପତଳା କରି କାଟି ଦେଇଛି, ଗୋଟେ ବଡ଼ ପିଆଜ, 12ରୁ 15 କୋଲା ରସୁଣ, ଚାରିଟା କଞ୍ଚା ଲଙ୍କା ନେଇଛି। ଏବେ ସବୁକୁ ଆମେ ଏ କଟା ଆଳୁରେ ଦେଇଦେବା। ଦେଲା ପରେ ସବୁକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ଯାଏଁ ହାତରେ ଭଲ ଭାବେ ମିଶାଇ ଦେବା। ଏବେ ଏଠି 2 ବଡ଼ ଚାମଚ ସୋରିଷ ମସଲା ନେଇଛି। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇକି ଗ୍ରାଇଣ୍ଡ କରିଥିଲି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରାଗ ଅନୁସାରେ ଦେଇକି ସବୁକୁ ଭଲ ଭାବେ ଟିକେ ମିଶାଇ ଦେବା। ଏସବୁ ଭଲ ଭାବେ ମିଶିଗଲା ପରେ ଏଥିରେ ହାଫ୍ କପ୍ ପାଣି ଦେଇକି ଏଇ ମସଲାକୁ ଆମେ ଗୋଳେଇ ଦେବା। ମସଲା ଭଲସେ ଗୋଳେଇ ହେଇଗଲା ପରେ ଆମେ କାଟିକି ରଖିଥିବା ଯେଉଁ ଆଳୁର ମିକ୍ସଚର୍, ଆଳୁ, ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ଥିଲା, ସେଥିରେ ସବୁ ମସଲାକୁ ଦେଇଦେବା। ଦେଲା ପରେ ୟାକୁ ବି ଆମେ 3ରୁ 4 ମିନିଟ୍ ଯାଏଁ ଭଲ ଭାବେ ପରିବା ସହିତ ଗୋଳେଇକି ମିଶାଇ ଦେବା। ଭଲ ଭାବେ ଗୋଳେଇଲା ପରେ ମସଲାଟା ପରିବା ସାଙ୍ଗେ ଭଲ ଭାବେ ମିଶିଯିବ। ମିଶିଗଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଯେଉଁ ତାଟିଆରେ ଆମେ ମସଲା ଗୋଳେଇଥିଲେ, ସେଥିରେ ଆଉ ଗୋଟେ କପ୍ ପାଣି ଦେଇକି ମୁଁ ଏଇ ମିକ୍ସଚର୍ରେ ଦେଇଦେଉଛି। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏସବୁକୁ ଆମେ ଏଥିରେ ଦେଇଦେଲା ପରେ ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ସବୁ ଭଲ ଭାବେ ମିଶିଯାଇଛି। ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ଆମେ 15ରୁ 20 ମିନିଟ୍ ପାଇଁ ରଖିଦେବା। ଏପଟେ ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି 2 ବଡ଼ ଚାମଚ ତେଲ ଦେଇଦେଇଛି। ଆପଣ ସୋରିଷ ତେଲ ଚାହିଁଲେ ବି ନେଇପାରିବେ। ଏଥିରେ ଜିରା, ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଗୋଳେଇକି ରଖିଥିବା ଆଳୁର ମିକ୍ସଚର୍କୁ ଏବେ ଆମେ ଏଥିରେ ଦେଇଦେବା। ସେହି ଜାଗାକୁ ଧୋଇକି 2 ଚାମଚ ଖଣ୍ଡେ ପାଣି ଦେଇକି ପୁଣି ଏଥିରେ ଦେଇକି ଆକୁ ଆମେ ଘୋଡ଼େଇ ଦେବା ସିଝିବା ପର୍ଯ୍ୟନ୍ତ। ଏଥିରେ ସିଝିଗଲା ପରେ ଏବେ ଆମେ ଗୋଟେ କମଳା ମୁଁ ନେଉଛି, ତା ଦେହରୁ ଫାଳେ ଚିପୁଡ଼ିକି ମୁଁ ଏମିତି ରସ ବାହାର କରି ନେଉଛି। ମୋର ଯେତିକି ଖଟା ଦରକାର, ସେଇ ଅନୁସାରେ ମୁଁ ଏଠି ଗୋଟେ ଚାମଚ କମଳା ରସ ଦେଉଛି। ଆପଣ ଅଧିକା ଖଟା ଚାହିଁଲେ ଆଉ ଦେଇପାରିବେ। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଆଳୁ ରସୁଣ ବତୁଆ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।